ଇରାନ ଉପରେ ଆହୁରି ଜୋରଦାର ଆକ୍ରମଣ ଚେତାବନୀ ଦେଲେ ଟ୍ରମ୍ପ। ଇରାନଙ୍କ ଉପରେ ଆହୁରି ଜୋରଦାର ହେବ ଆକ୍ରମଣ। ଆକାଶମାର୍ଗରୁ ଇରାନର ସବୁ ଯୁଦ୍ଧ କ୍ଷେପଣାସ୍ତ୍ର ଉପରେ ଆକ୍ରମଣ ହେବ ବୋଲି କହିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପାଖାପାଖି 47 ବର୍ଷ ଏବେ ଇରାନ ଆତଙ୍କବାଦ ମାଧ୍ୟମରେ ଆମେରିକା ନାଗରିକ ହତ୍ୟା କରିଛି। ହଜାର ହଜାର ଆମେରିକା ରକ୍ତରେ ଖେଳିଛି ଇରାନ। ଏବେ ସମୟ ଆସିଛି ତାର ସବୁ ଦୋଷକୁ ନେଇ ଦଣ୍ଡ ଦିଆଯିବ। ପ୍ରଥମ କାର୍ଯ୍ୟକାଳରେ ଇରାନର ଜେନେରାଲ ସଲେମାନିଙ୍କୁ ନିପାତ କରିଥିଲି ବୋଲି ଟ୍ରମ୍ପ କହିଛନ୍ତି। ଏବେ ପୁଣି ଇରାନ ଉପରେ ସୁନିଶ୍ଚିତ ଯୋଜନା ମାଧ୍ୟମରେ ଆକ୍ରମଣ କରାଯାଇଛି। ଇରାନର ମିସାଇଲ କ୍ଷମତାକୁ ଧ୍ୱଂସ କରିବା ପ୍ରାଥମିକତା ଥିଲା। ନୌସେନାକୁ ମଧ୍ୟ ଧ୍ୱଂସ କରାଯାଇଛି। ଇରାନ ପାଖରେ କେବେ ବି ପରମାଣୁ ଶକ୍ତି ରହିବା କଥା ନୁହେଁ ବୋଲି ପୁଣି ଦୋହରାଇଛନ୍ତି ଟ୍ରମ୍ପ। ଦୀର୍ଘ ବର୍ଷ ପରେ ଆମେ ଏହି ଲକ୍ଷ୍ୟରେ ପହଞ୍ଚିଛୁ। ଇରାନ ନିଜର ଅସ୍ତିତ୍ୱ ଥିବା ପର୍ଯ୍ୟନ୍ତ କେବେ ବି ପରମାଣୁ ଶକ୍ତିର ଧାରକ ହୋଇପାରିବନି ବୋଲି ଦୋହରାଇଛନ୍ତି ଟ୍ରମ୍ପ। ମଧ୍ୟପ୍ରାଚ୍ୟରେ କ୍ରମାଗତ ଯୁଦ୍ଧ ଭିତରେ ଗୁରୁତର ପ୍ରଭାବିତ ହେଉଛି ବିମାନ ସେବା।